ସୁପ୍ରଭାତ। ଦିବ୍ୟ ଜନନୀଙ୍କ ଅପାର କୃପାରୁ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୋଟିଏ ବହୁତ ବଡ଼ ସମ୍ପତ୍ତି ଅଛି, ଯାହାର ନାମ ହେଉଛି ପରିବାର। ପରିବାର ଆଉ ସମ୍ପର୍କ ଆମର ସବୁଠାରୁ ବଡ଼ ପୁଞ୍ଜି। ତାହା ପାଇଁ ଆମେ ଯେକୌଣସି ମୂଲ୍ୟ ଦେଇପାରୁ। ଯିଏ ଏହାର ମୂଲ୍ୟକୁ ବୁଝିପାରେ, ସେ ସାରା ସଂସାରକୁ ବୁଝିପାରେ। ତେଣୁ ପରିବାରର ପ୍ରତି କ'ଣ କର୍ତ୍ତବ୍ୟ, ତାହା ଆମକୁ ରାମଚରିତ ମାନସରୁ ଶିକ୍ଷା ମିଳିଥାଏ। ରାମଚନ୍ଦ୍ର ସମ୍ପର୍କର ମର୍ଯ୍ୟାଦାକୁ କିପରି ଅତୁଟ ରଖିଥିଲେ ଓ ସେ ସମ୍ପର୍କ ପାଇଁ କେତେ ବଡ଼ ତ୍ୟାଗ କରିଥିଲେ, ଏହା ସବୁଠାରୁ ବଡ଼ ଉଦାହରଣ ଅଟେ। ରାମାୟଣର ସେହି ଦୃଶ୍ୟ, ଯେଉଁଠି ଗୋଟିଏ ଦିନ ପୂର୍ବରୁ ରାଜତିଲକ ଘୋଷଣା ଏବଂ ତା ଦିନ 14 ବର୍ଷ ପାଇଁ ବନବାସ ଯିବାକୁ ଆଦେଶ। ବନବାସ ଯିବାର ଆଜ୍ଞା ପାଇଁ ମଧ୍ୟ ତାଙ୍କ ମନରେ ଟିକିଏ ବି ଦୁଃଖ ନଥିଲା। ପିତାଙ୍କର ବଚନ ତାଙ୍କ ପାଖରେ ଥିଲା ଶିରୋଧାର୍ଯ୍ୟ। ରାଜଗାଦି ପାଇଁ ନିଜର ସମ୍ପର୍କକୁ ସେ ବଳି ଦେଇନଥିଲେ। ବନକୁ ଯିବାର ଆଜ୍ଞା ପାଇଁ ରାମଚନ୍ଦ୍ର ନିଜର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ମାନିଥିଲେ ଓ ପିତା ଦଶରଥଙ୍କୁ କହିଥିଲେ, ଆପଣଙ୍କ ଆଜ୍ଞା ପାଳନ କରି ମୁଁ ନିଜର ଏହି ମନୁଷ୍ୟ ଜନ୍ମର ଫଳ ପାଇ ଜଲ୍ଦି ହିଁ ଫେରିଆସିବି। ଏଥିପାଇଁ ଆପଣ ମୋତେ କୃପା କରି ବନକୁ ଯିବାକୁ ଅନୁମତି ଦିଅନ୍ତୁ।